Hello everyone, I am Karthik. Welcome to today's English grammar class. I hope you are all doing well. Today we are going to learn a very important topic, that is noun. First, let me ask you a simple question. What is your name? You say, my name is Ram or Hari or Akash, etc. ଯାହାର ଯାହା ନାମ ମୁଁ ତୁମକୁ ଫାଷ୍ଟ ଯଦି ପ୍ରଥମେ ତୁମକୁ ପଚାରିଲି ଗୋଟେ ସିମ୍ପଲ୍ କ୍ୱେଶ୍ଚନ୍ କ'ଣ କି ତୁମର ନାମ କ'ଣ, ତାହେଲେ ତୁମେ କିଏ କହିବ ମୋ ନାଁ ରାମ, କିଏ କହିବ ଆକାଶ, କିଏ କହିବ ହରି, କିଏ କହିବ ସୀତା, କି ଏମିତି ବିଭିନ୍ନ ପ୍ରକାର କିଏ କ'ଣ ସବୁ କହିବ ହେଲା। ସୋ ଏଭ୍ରି ପର୍ସନ୍, ପ୍ଲେସ୍ ଅର୍ ଏନିମାଲ୍ ଅର୍ ଥିଙ୍ଗ ହେଜ୍ ଏ ନେମ୍। ତାହେଲେ ଆମେ ଜାଣିଲେ କ'ଣ, ସବୁ ଯେକୌଣସି ଗୋଟେ ଲୋକ ହେଉ ବା କିଛି ସ୍ଥାନ ହେଉ ବା କୌଣସି ପଶୁ ହେଉ ବା କୌଣସି ଜିନିଷ ହେଉ, ସେମାନଙ୍କର ଗୋଟେ ପର୍ଟିକୁଲାର ନାଁ ଥାଏ ହେଲା। ଇନ୍ ସିମ୍ପଲ୍ ୱାର୍ଡ଼ ଆମେ ଏଠି ଜାଣିଲେ କ'ଣ, ଏ ନାଉନ୍ ଇଜ୍ ଦି ନେମ୍ ଅଫ୍ ଏ ପର୍ସନ୍, ପ୍ଲେସ୍ ଅର୍ ଥିଙ୍ଗ। ତାହେଲେ ଆମେ ଜାଣିଲେ କ'ଣ, ନାଉନ୍ ଗୋଟିଏ, ନାଉନ୍ଟା କ'ଣ, ଯେଉଁଟାକି ଓଡ଼ିଆରେ କହିପାରିବା ଆମେ ବିଶେଷ୍ୟ। ନାଉନ୍ ହେଉଛି କ'ଣ, ଯେକୌଣସି ଗୋଟେ ଲୋକର ବା ଯେକୌଣସି ଗୋଟେ ସ୍ଥାନର ବା ଯେକୌଣସି କିଛି ଜିନିଷର ଗୋଟେ ନାଁ। ଖାଲି ଆମେ ଜାଣିଲେ ନାଉନ୍ଟା ହେଲା ଗୋଟେ ନାମ ହେଲା, ଏତିକି ବୁଝିଲ ଭଲସେ। ତାପରେ ଦେଖ କ'ଣ ଦେଇଛି, ଟାଇପ୍ସ ଅଫ୍ ନାଉନ୍ ହେଲା। ଦେର୍ ଆର୍ 5 ମେନ୍ ଟାଇପ୍ସ ଅଫ୍ ନାଉନ୍ ହେଲା। ଏମିତି ବି ଆହୁରି ଅନେକ ପ୍ରକାର ନାଉନ୍ ଅଛି। ଆମେ 5ଟା ମେନ୍ ନାଉନ୍ ଜାଣିବା। କ'ଣ ଜାଣିବା? ପ୍ରପର୍ ନାଉନ୍, କମନ୍ ନାଉନ୍, କଲେକ୍ଟିଭ୍ ନାଉନ୍, ମ୍ୟାଟେରିଆଲ୍ ନାଉନ୍ ଆଉ ଆବଷ୍ଟ୍ରାକ୍ଟ ନାଉନ୍ ହେଲା। ମୁଁ ତୁମକୁ ଗୋଟେ ପରେ ଗୋଟେ ଭଲସେ ବୁଝେଇବି, ତୁମେ ଭଲସେ ଶୁଣିବ, ଶୁଣିଲା ପରେ ଜାଣିପାରିବ। ଦେଖ ପ୍ରଥମେ କ'ଣ ଦେଇଛି, ପ୍ରପର୍ ନାଉନ୍ ହେଲା। ଏ ପ୍ରପର୍ ନାଉନ୍ ଇଜ୍ ଦି ସ୍ପେସିଫିକ୍ ନେମ୍ ଅଫ୍ ଏ ପର୍ସନ୍, ପ୍ଲେସ୍ ଅର୍ ଥିଙ୍ଗ ହେଲା। ପ୍ରପର୍ ନାଉନ୍ଟା କ'ଣ କହିଲା, ସେ ଗୋଟେ ସ୍ପେସିଫିକ୍ ନେମ୍ ଅଫ୍ ଏ ପର୍ସନ୍, ପ୍ଲେସ୍ ଅର୍ ଥିଙ୍ଗ। ଦେଖ ସ୍ପେସିଫିକ୍ ନେମ୍ ମାନେ ଆମେ କହିପାରିବା ପୁରା ତା'ର ଗୋଟେ ପର୍ଟିକୁଲାର ନାଁ ଗୋଟେ କିଛି, ଧର ଯେଉଁଟା ମୁଁ ଲେଖି ଦେଖ ଏକ୍ଜାମ୍ପଲ୍ ଆକାଶ ଲେଖିଛି, ରାମ ଲେଖିଛି, ମୁମ୍ବାଇ ଲେଖିଛି, ଏଭଳିଆ ବା ଓଡ଼ିଶା ହେଇପାରୁ ବା ଦିଲ୍ଲୀ ହେଇପାରୁ ବା କୋଲକାତା ହେଇପାରୁ, ଯାହା ବି ହେଇପାରୁ, ଏଭଳିଆ ସବୁ ନାଁ ହେଇପାରିବ, ସ୍ଥାନର ନାଁ ବା କିଛି ଜିନିଷର ନାଁ ହେଲା। ତାପରେ କ'ଣ ଦେଇଛି ଦେଖ, ତାପରେ ଦେଇଛି କମନ୍ ନାଉନ୍। ଦେଖ କମନ୍ ନାଉନ୍ଟା ବୁଝି ସାରିଲା ପରେ ତୁମେ ଦୁଇଟା ପ୍ରପର୍ ଆଉ କମନ୍ ଡିଫରେନ୍ସଟା ଜାଣିପାରିବ ହେଲା। କମନ୍ ନାଉନ୍ କ'ଣ ଦେଇଛି ଦେଖ, ଏ କମନ୍ ନାଉନ୍ ଇଜ୍ ଦି ଜେନେରାଲ୍ ନେମ୍ ଅଫ୍ ଏ ପର୍ସନ୍, ପ୍ଲେସ୍ ଅର୍ ଏନିମାଲ୍ ଅର୍ ଥିଙ୍ଗ ହେଲା। ସିଏ ବି ସେଇଭଳିଆ କମନ୍ ନାଉନ୍ଟା କ'ଣ, ତା'ର ହେଲା ଜେନେରାଲ୍ ନେମ୍। ମାନେ ଦେଖ ବୟ, ସିଟି, ଡଗ୍, କାଉ, ସ୍କୁଲ୍, ଭିଲେଜ୍, ଦେଖ ଏଇ ଦୁଇଟା ଭିତରେ ଡିଫରେନ୍ସ କହିଲେ କ'ଣ ହେବ, ଦେଖ ଏବେ ଜାଣିପାରିବ, ତୁମେ କ୍ଲିୟର୍ ବୁଝିପାରିବ କ'ଣ। ଦେଖ ଏଇଠି ଗୋଟେ ଲେଖିଲି ମୁଁ କ'ଣ, ସ୍ପେସିଫିକ୍ ନେମ୍ ହେଲା, ଏଇଠି ଗୋଟେ ଲେଖିଲି କ'ଣ, ଆମର ଜେନେରାଲ୍ ନେମ୍। ୟାର ହେଲା ଜେନେରାଲ୍ ନେମ୍ କମନ୍ ନାଉନ୍ଟା, ସ୍ପେସିଫିକ୍ ନେମ୍ ହେଲେ କହିଲେ ଆମେ ବୁଝିବା ପ୍ରପର୍ ନାଉନ୍। ଦେଖ ମୁଁ ଯଦି ଏଠି ଡିଫରେନ୍ସ ଦେଖ, ଯଦି ବୟ କହିବି, ଖାଲି ବୟ କହିବି, ବୟ ତ କେତେ ବୟ ଅଛନ୍ତି ନା, ବୟ ଭିତରେ ତା ଭିତରେ ବୟ ଭିତରେ ତ ରାମ ଅଛି, ହରି ଅଛି, ଲକ୍ଷ୍ମଣ ଅଛି, କେତେ ଅଛନ୍ତି ତା ଭିତରେ ବୟ। କିନ୍ତୁ ତାର ଗୋଟେ ସେ ବୟ ଭିତରୁ ଗୋଟେ ଯଦି ପର୍ଟିକୁଲାର ନାଁ ପଳେଇଆଇଲା, ତାହେଲେ ସେଇଟା ହେଇଯିବ କ'ଣ, ଆମର ପ୍ରପର୍ ନାଉନ୍ ଭିତରେ। ଏମିତି ଆକାଶ କହିଦେଲେ ବା ରାମ କହିଦେଲେ, ଏଇଟା ପଳେଇଆଇଲା। ଏଠି ବୟ କହିଲେ ତ କେତେ ସବୁ ବୟକୁ ବୁଝାଉଛି, ବୁଝିପାରିଲ। ତାହେଲେ ବୟ ହେଲା କମନ୍ ସବୁ ପ୍ରକାର ବୟକୁ। ତାହେଲେ ସିଟି, ସିଟି କହିଦେଲେ ସେଇଭଳିଆ, ସିଟି ଭିତରେ ତ କେତେ ସିଟି, ମୁମ୍ବାଇ ଅଛି, କୋଲକାତା ଅଛି, ଦିଲ୍ଲୀ ଅଛି, କେତେ ସିଟି ଅଛି, କମନ୍ ହେଲେ ସେଇଟା ହେଲା। ବା ଡଗ୍ କହିପାରିବା, ଡଗ୍ ହେଲା ଆମର କମନ୍ ନାଉନ୍, କାଉ ହେଲା, ସେଇଭଳିଆ ସବୁ ହେଲା, ବସେ ବୁଝିପାରିଲ। ତାପରେ ସ୍କୁଲ୍ ଅଛି, ଭିଲେଜ୍ ଅଛି। ତୁମେ ମାନେ ଭାବୁଥିବ ସ୍କୁଲ୍ ତ ହେଇପାରିବ କଲେକ୍ଟିଭ୍, ଭିଲେଜ୍ ବି ହେଇପାରିବ କଲେକ୍ଟିଭ୍, କାହିଁକିନା ସିଏ ଗୋଟେ ସମଷ୍ଟି, କଲେକ୍ଟିଭ୍ ମୁଁ ପଢ଼େ ନାହିଁ, ଏଇଟା ପଢ଼େଇ ସାରିଲା ପରେ ଜାଣିପାରିବ। ଦେଖ କଲେକ୍ଟିଭ୍ ନାଉନ୍ କ'ଣ, କଲେକ୍ଟିଭ୍ ନାଉନ୍ ହେଲା ସମଷ୍ଟିବାଚକ ହେଲା। ଏ କଲେକ୍ଟିଭ୍ ନାଉନ୍ ଇଜ୍ ଦି ନେମ୍ ଅଫ୍ ଏ ଗ୍ରୁପ୍ ଅଫ୍ ପିପୁଲ୍, ଏନିମାଲ୍ ଅର୍ ଥିଙ୍ଗ ହେଲା। ଦେଖ ଏଠି ମୁଁ କ'ଣ କହିଲି, ଗ୍ରୁପ୍ ଅଫ୍ ପିପୁଲ୍ ହେଲା, ମାନେ ଲୋକମାନଙ୍କର ଗୋଟେ ଦଳ, ଯେଉଁଠି ଗୋଟେ ଗ୍ରୁପ୍ ହେଇକି ଥିବେ, ବା ଏନିମାଲ୍ କିଛି ପଶୁମାନଙ୍କର ଗୋଟେ ଦଳ ବା କିଛି ଜିନିଷର ଗୋଟେ ଦଳ ଥିବ, ସେଇଟାକୁ ଆମେ କହିପାରିବା କ'ଣ, କଲେକ୍ଟିଭ୍ ନାଉନ୍ ମାନେ ସମଷ୍ଟିବାଚକ। ଯେମିତି ଟିମ୍ କହିଲି, ଟିମ୍ଟା କ'ଣ, କିଛି ଆମର ପ୍ଲେୟାର୍ ମିଶିକି, ମାନେ ଏ ଗ୍ରୁପ୍ ଅଫ୍ ପ୍ଲେୟାର୍ସ ମିଶିଲା ପରେ ହେବ କ'ଣ, ଗୋଟେ ଟିମ୍। କ୍ଲାସ୍ କହିପାରିଲେ, ଏ ଗ୍ରୁପ୍ ଅଫ୍ ଷ୍ଟୁଡେଣ୍ଟସ୍ କହିପାରିଲେ, ଫ୍ୟାମିଲି କହିପାରିଲେ, ଏ ଗ୍ରୁପ୍ ଅଫ୍ କ'ଣ, ରିଲେଟେଡ୍ ପିପୁଲ୍, ଏଭଳିଆ ଆମେ କହିପାରିଲେ। ତାହେଲେ ସବୁ ତାଙ୍କର ଗୋଟେ ଗୋଟେ ସେ ଗ୍ରୁପ୍ ସବୁ ମିଶିଲା ବେଳକୁ ହେଉଛି କ'ଣ, ସେଟା କଲେକ୍ଟିଭ୍ ନାଉନ୍, ସମଷ୍ଟି ନାଉନ୍। ତାହେଲେ ସ୍କୁଲ୍ ତ ତୁମେ କହିପାରିବ, ସ୍କୁଲ୍ ଦେଖ ସ୍କୁଲ୍ ପିଲାମାନଙ୍କୁ ମିଶିଲେ ସ୍କୁଲ୍ ହେବ ନାହିଁ, କାହିଁକି, ସ୍କୁଲ୍ଟା କଲେକ୍ଟିଭ୍ ହେବନି, କାହିଁକି ଦେଖ ଏଠି ତ ମୁଁ କ୍ଲାସ୍ କହିଲି, ଏଠି ପିଲା ମିଶିଲେ, ପିଲା ରହିଲେ ଗୋଟେ କ୍ଲାସ୍ରେ ଗୋଟେ ଦଳ, ଗୋଟେ କିଛି ପିଲା 20 ଜଣ ବା 10 ଜଣ ବା 30 ଜଣ ପିଲା ହେଲେ ଗୋଟେ କ୍ଲାସ୍ ହେବ। କିନ୍ତୁ ଏଠି ପିଲା ହେଲେ କ'ଣ ସ୍କୁଲ୍ ହେବ କି, ପିଲା ଆଗର କ୍ଲାସ୍ ଦରକାର। ଏଠି କ୍ଲାସ୍ ଆଗରେ ରହିଲେ, ଧର ଷ୍ଟୁଡେଣ୍ଟସ୍ ରହିଲେ, ତାପରେ କ୍ଲାସ୍ ରହିଲା, ତାପରେ ଯାଇକି ରହୁଛି ସ୍କୁଲ୍ ହେଲା। ବୁଝିପାରିଲ, ସ୍କୁଲ୍ ଯଦି ହେବ ତାହେଲେ ସେଇଟା ଭଲସେ ମନେ ରଖିଥିବ, କମନ୍ ହେବ। କିନ୍ତୁ କ୍ଲାସ୍ ହେଲେ ସେଇଟା ପଳେଇ ଆସିବ କେଉଁଠିକି, ଆମର କଲେକ୍ଟିଭ୍ ଭିତରକୁ ହେଲା, ଏତିକି ମନେ ରଖିବ। ତାପରେ ମ୍ୟାଟେରିଆଲ୍ ନାଉନ୍ କ'ଣ କହିଛି, ଏ ମ୍ୟାଟେରିଆଲ୍ ନାଉନ୍ ଇଜ୍ ଦି ନେମ୍ ଅଫ୍ ଏ ମେଟାଲ୍ ଅର୍ ସବଷ୍ଟାନ୍ସ ଅଫ୍ ହ୍ୱିଚ୍ ଥିଙ୍ଗସ୍ ଆର୍ ମେଡ୍ ଅଫ୍। ସେ ମ୍ୟାଟେରିଆଲ୍ ନାଉନ୍ଟା କ'ଣ, ଯେକୌଣସି ଆମେ କହିପାରିବା ପଦାର୍ଥ ହେଉ କି ବସ୍ତୁ ହେଉ, ତା'ର ଗୋଟେ କିଛି ମ୍ୟାଟର୍ ହେଇଥାଉ, ପଦାର୍ଥ ବା ବସ୍ତୁ ହୋଇଥାଉ, ଯେଉଁଟାକି ଆମେ କିଛି ଜିନିଷ ସେଇଟାରୁ ତିଆରି ହୋଇଥାଏ। ମାନେ କହିପାରିବା ଗୋଲ୍ଡ, ସୁନା, ସୁନାର ଆମେ ରିଙ୍ଗ୍ କହୁଛନ୍ତି, ବା ଆମର ଅନ୍ୟ କିଛି ଜିନିଷ ଧର ଏଭଳିଆ ସବୁ ମୁଦି କହୁଛନ୍ତି, ବା
ସୁନାର ଆମର କହିପାରିବା ବ୍ରେସଲେଟ୍ କହିପାରିବା, ମାନେ ବିଭିନ୍ନ ପ୍ରକାର ଜିନିଷ ଅଛି, ତାହେଲେ ସେଇଟା ଗୋଲ୍ଡ ତିଆରି। ଆଉ ଟେବୁଲ୍ ହେଇପାରିବ, କଟନ୍ ହେଇପାରିବ, ଏଗୁଡ଼ା ସବୁ ମ୍ୟାଟେରିଆଲ୍ ନାଉନ୍ ଭିତରେ ଯାଉଛି ହେଲା। ତାପରେ କ'ଣ କହିଲା ଦେଖ, ଆବଷ୍ଟ୍ରାକ୍ଟ ନାଉନ୍, ମାନେ ଏଇଟା ହେଲା ଶେଷ ନାଉନ୍। ଆବଷ୍ଟ୍ରାକ୍ଟ ନାଉନ୍ ଯେଉଁଟାକି କ'ଣ ଦେଖ, ଏନ୍ ଆବଷ୍ଟ୍ରାକ୍ଟ ନାଉନ୍ ମାନେ ଆବଷ୍ଟ୍ରାକ୍ଟ ନାଉନ୍ ମାନେ କହିଲେ ଆମେ ଭାବବାଚକ ହେଲା। ଏନ୍ ଆବଷ୍ଟ୍ରାକ୍ଟ ନାଉନ୍ ଇଜ୍ ଦି ନେମ୍ ଅଫ୍ ଏ କ'ଣ କ୍ୱାଲିଟି, ଫିଲିଂ ଅର୍ ଷ୍ଟେଟ୍। କ୍ୱାଲିଟି ମାନେ ତାର କିଛି ଗୋଟେ ସେଇ ଯେଉଁଟା ନାଉନ୍ କହିଲେ ତାର କିଛି ଗୋଟେ ଥିବ ଆମର କ'ଣ ଗୁଣ, ଭଲ ଗୁଣ। ଫିଲିଂ ତାର କିପରି ମାନେ ଅନୁଭବ ସେ କ'ଣ କରୁଛି, ବା ଅବସ୍ଥା, ଷ୍ଟେଟ୍ ମାନେ ତା ଅବସ୍ଥାଟା, ମାନେ ଆମେ ସେ ଯେଉଁଟା କ'ଣ ୱି କ୍ୟାନ୍ ନଟ୍ ସି ଅର୍ ଟଚ୍ ଇଟ୍, ଆମେ ତାକୁ ଦେଖିପାରିବା ନାହିଁ କିମ୍ବା ଛୁଇଁପାରିବା ନାହିଁ। ଯେମିତି ମୁଁ ଲଭ୍ କହିଲି ମାନେ ଭଲ ପାଇବା, ପରିବାର ଲୋକଙ୍କ ପ୍ରତି ଆମର ଭଲ ପାଇବାଟା ଥିବ ଏତିକି, ତମେ ହେଟା କ'ଣ ଦେଖିପାରିବ କି? ଦେଖିପାରିବନି। ବା ତାକୁ ଆମେ କ'ଣ ଛୁଇଁପାରିବା କି? ଛୁଇଁପାରିବାନି। କରେଜ, ସାହସ। ରନିଂ, ରନିଂଟା ଦେଖ, ରନିଂଟା କହିବା, ରନିଂ ବେଳେ କ'ଣ, ରନିଂଟା ହେଲା ଆମେ ଯିବ ଫିଲିଂ ଭିତରେ, ମାନେ ରନିଂ ଟାଇମ୍ରେ ଆମେ ଦୌଡ଼ିଲା ଟାଇମ୍ରେ କିପରି ଆମ ଫିଲିଂ, କିପରି ଆମକୁ ଲାଗୁଛି, ସେଇଟା ହେଲା ରନିଂ। ସେଇଟା ହେଲା କେଉଁଟା ଆବଷ୍ଟ୍ରାକ୍ଟ ନାଉନ୍ ଭିତରେ। ଆଉ ଚାଇଲ୍ଡହୁଡ଼୍ ଭିତରେ, ଚାଇଲ୍ଡହୁଡ଼୍ ଭିତରେ କ'ଣ, ଚାଇଲ୍ଡହୁଡ଼୍ ବା ଓଲ୍ଡ ଏଜ୍, ଆମେ ଛୋଟ ପିଲା ଅଛନ୍ତି ପୁଣି ଯେତେବେଳେ ବୁଢ଼ା ହେଲା ଅବସ୍ଥାଟା, ସେଇଟା ହେଲା ଅବସ୍ଥା, ରନିଂ ଇଏ ଭିତରେ ହେଲା। ଏତିକି ଭଲସେ ବୁଝିପାରିଥିବ, ତାହେଲେ ଆମେ ଜାଣିଲେ। ଆଶା କରୁଛି ଏତିକି ତୁମେ ମାନେ ଭଲସେ ବୁଝିପାରିଥିବ ହେଲା। ଯଦି ଏତିକି କ୍ଲାସ୍ଟି ତୁମକୁ ଭଲ ଲାଗିଲା ତାହେଲେ ଟିକେ ଲାଇକ୍ କର, ଆଉ ସବସ୍କ୍ରାଇବ୍ କର। ଆଉ ଯଦି ଭଲସେ ଭଲ ଲାଗିଥିବ ତାହେଲେ ତୁମ ସାଙ୍ଗମାନଙ୍କ ପାଖକୁ ସବୁ ସେୟାର କର ହେଲା। ଆଉ ନେକ୍ସଟ କ୍ଲାସ୍ରେ ତୁମମାନଙ୍କ ପାଇଁ ଏଇ ନାଉନ୍ରେ ମୁଁ କିଛି କ୍ୱେଶ୍ଚନ୍ କରିକି ପଠାଇବି। କ୍ୱେଶ୍ଚନ୍ କଲେ ତୁମମାନେ ସେଇ କ୍ୱେଶ୍ଚନ୍କୁ ସବୁ ଟ୍ରାଏ କରିବ ନିଜେ, କଲା ପରେ ତୁମ ସେଇଟା ସବୁ ପ୍ରାକ୍ଟିସ୍ ହେଇଯିବ। ଥ୍ୟାଙ୍କ ୟୁ।